ଏବେ ଭଦ୍ରକରେ ଭୋଟ ପାଣିପାଗ ଉପରେ ନଜର ପକାଇବା। ଭଦ୍ରକ ଲୋକସଭା ଏବଂ ଏହାର ସମସ୍ତ ବିଧାନସଭା ଆସନରେ ବିଜେଡିର ଅଖଣ୍ଡ ପତିଆରା। ତେବେ ଏଥର କୁଆଡ଼େ ମୁହାଉଛନ୍ତି ଜନତାଙ୍କ ମୁଡ୍ ଏବଂ ସେପଟେ ଭୋଟରଙ୍କ ସମର୍ଥନ ହାତେଇବା ପାଇଁ କାହାକୁ ପ୍ରାର୍ଥୀ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ଏସବୁ ପ୍ରଶ୍ନ, ଅନୁମାନ ଏବଂ କଳ୍ପନା ଜଳ୍ପନା ଭିତରେ ଆସନ୍ତୁ ଦେଖିବା ଲୋକସଭା ନିର୍ବାଚନକୁ ନେଇ ଭଦ୍ରକରେ ଏଥର କିଭଳି ରହିଛି ରାଜନୈତିକ ପାଣିପାଗ। ଭଦ୍ରକର ବିଜେଡି ସାଂସଦ ଅର୍ଜୁନ ଚରଣ ସେଠୀ ନିର୍ବାଚନ ବୈତରଣୀକୁ ଅନାୟାସ ପାର କରିବାରେ ବେଶ୍ ପାରଙ୍ଗମ। ଦୁଇଥର ବିଧାନସଭା ଓ ମୋଟ 8 ଥର ଲୋକସଭା ପାଇଁ ନିର୍ବାଚିତ ହୋଇଛନ୍ତି ପୁରୁଖା ନେତା ଅର୍ଜୁନ। ବିଜେଡି ବି ଅର୍ଜୁନଙ୍କୁ ଯୋଦ୍ଧା କରି ଲଗାତାର 5 ଥର ଜିତିଛି ଏଠାରେ। କିନ୍ତୁ ଅର୍ଜୁନ ଆଗାମୀ ନିର୍ବାଚନ ଲଢ଼ିବା ନେଇ ଅନିଶ୍ଚିତତା ଦେଖାଦେଇଛି। ବୟସାଧିକ୍ୟ ଓ ସ୍ୱାସ୍ଥ୍ୟଗତ କାରଣରୁ ସେ ଆଗାମୀ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନୁହନ୍ତି। ତେବେ ଚର୍ଚ୍ଚା ହେଉଛି, ଏହା ପଛରେ ଅନ୍ୟ ଏକ କାରଣ ବି ରହିଛି। ନିଜ ପୁଅ ଅଭିମନ୍ୟୁ ସେଠୀଙ୍କୁ ରାଜନୈତିକ ଉତ୍ତରାଧିକାରୀ କରିବା ଲକ୍ଷ୍ୟରେ ତାଙ୍କ ଟିକେଟ୍ ପାଇଁ ଲବି କରିପାରନ୍ତି ଅର୍ଜୁନ। ଅଭିମନ୍ୟୁ ବି ବାପାଙ୍କ ସହ ବିଭିନ୍ନ ସଭା ସମିତିରେ ଯୋଗ ଦେଇ ଲୋକସମ୍ପର୍କ ବୃଦ୍ଧି ଦିଗରେ ପ୍ରୟାସ କରୁଥିବା ଦେଖିବାକୁ ମିଳୁଛି। ଭଦ୍ରକ ଲୋକସଭା ଆସନରେ ବିଜେଡିରୁ ଏବେ ବାପା ଅର୍ଜୁନ ଓ ପୁଅ ଅଭିମନ୍ୟୁଙ୍କ ନାଁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଥିବା ବେଳେ ସବୁ ନିଷ୍ପତ୍ତି ଦଳୀୟ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି ଉଭୟ। ମୋର ପ୍ରଶ୍ନ ନାହିଁ କହିଲେ ଚଳିବ ନାହିଁ, ସେଟା ବି ଅଛି। ମୋ ପୁଅ କଥା ବି ନାଁ ଉଠୁଛି, ତଥାପି ସେମିତି ବି ଆଶା ରହିଛି। ମୁଁ ତ ଦୁଇ ତିନି ଥର ପ୍ରାର୍ଥୀ ହେଲିଣି। ବର୍ତ୍ତମାନ ନୂଆ ଲୋକ ପିଲା ମଧ୍ୟ ବାହାରୁଛନ୍ତି ହେବା ପାଇଁ। ତଥାପି ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ନିର୍ଭର କରେ। ବାପା ପ୍ରତ୍ୟକ୍ଷ ରାଜନୀତିରେ ଏପର୍ଯ୍ୟନ୍ତ 50 ବର୍ଷ ଧରି କରି ଆସିଛନ୍ତି। ଯଦି ସେ ଏଥର ପ୍ରତ୍ୟକ୍ଷ ରାଜନୀତିରୁ ଅବ୍ୟାହତି ନିଅନ୍ତି, ତାହେଲେ ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ ପ୍ରତ୍ୟକ୍ଷ ରାଜନୀତିକୁ ଆସିବି। ଆମର ଏମ୍ ପି କନଷ୍ଟିଟ୍ୟୁଏନ୍ସି ପାଇଁ ଯାହା ବି ଉନ୍ନତିମୂଳକ କାର୍ଯ୍ୟ ଏବଂ ଯାହା ସବୁ ଦରକାର ହେବ, ସେଥିପାଇଁ ଆମେ ଆଗକୁ କାମ କରିବୁ। 1998 ପୂର୍ବରୁ ଭଦ୍ରକ ସଂରକ୍ଷିତ ଲୋକସଭା ଆସନରେ ନିଜ ଦବଦବା ବଜାୟ ରଖିଥିଲା କଂଗ୍ରେସ। କିନ୍ତୁ 1998 ଠାରୁ ଅର୍ଜୁନଙ୍କ ପ୍ରତିଟି ବାଣରେ ଧରାଶାୟୀ ହୋଇଛି ଦଳ। ଗତ ନିର୍ବାଚନରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କୁ ପ୍ରାର୍ଥୀ କରିଥିଲା ଦଳ। କିନ୍ତୁ ସେ ରଣନୀତି ବି ଫେଲ୍ ମାରିଥିଲା। ତେବେ ଆଗାମୀ ନିର୍ବାଚନରେ ଭଦ୍ରକରୁ ଦଳୀୟ ସାଂସଦ ପ୍ରାର୍ଥୀ ହେବାକୁ ଏବେ ଅନେକ ଆଶାୟୀ। ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ନାଁ ଅଧିକ ଚର୍ଚ୍ଚାରେ ଥିବା ବେଳେ ତାଙ୍କ ପୁଅ କୁମାର ଚିରଞ୍ଜୀବୀ, ପୂର୍ବତନ ସାଂସଦ ମୁରଲୀଧର ଜେନା ଓ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ବି ଆଶାୟୀ ଦୌଡ଼ରେ ଥିବା କୁହାଯାଉଛି। କିଏ କେଉଁଠି ପ୍ରାର୍ଥୀ ହେବ, 28 ତାରିଖ ବେଳକୁ ଆପଣ ଯେତେବେଳେ ଘୋଷଣା ହେବ, ସେତେବେଳେ ଜାଣିବେ। କୁମାର ଚିରଞ୍ଜୀବୀ ଛିଡ଼ା ହେବେ କି ଏଥର ଲୋକସଭା? ସେ ପୂର୍ବତନ ବିଧାୟକ, ସିଏ ଜଣେ ପୂର୍ବତନ ବିଧାୟକ ଥିଲେ, ସେ ରାଜନୀତିରେ ଅଛନ୍ତି। କଂଗ୍ରେସ ଦଳ କ'ଣ ନିଷ୍ପତ୍ତି ନେବ, ଆପଣ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଶା ଅଛି। ତା କାରଣ ହେଉଛି ମୁଁ 1996ରେ ପ୍ରାର୍ଥୀ ଥିଲି ଏବଂ ଜିତିଥିଲି। 1998 ମସିହାରେ ସ୍ଲେଣ୍ଡର ମାର୍ଜିନରେ, ପ୍ରାୟ 10-12 ହଜାର ମାର୍ଜିନରେ ମୁଁ ହାରିଯାଇଥିଲି କେତେକ ଆମ ନିଜ ଲୋକଙ୍କର ଅବହେଳା ପାଇଁ। ତାପରେ ପରେ ସେବେଠୁ ମଧ୍ୟ ମୁଁ କଂଗ୍ରେସ ଦଳର ଅଛି। କଂଗ୍ରେସର ବିଶୃଙ୍ଖଳିତ ନୁହେଁ, କଂଗ୍ରେସର ସେବା କାମରେ ଅଛି, ଲୋକଙ୍କ ସେବାରେ ଅଛି, ଲୋକମାନଙ୍କ ପାଖରେ ଅଛି। ମୁଁ ତ ଆଶାୟୀ ଅଛି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ଦିନରେ ପ୍ରାର୍ଥୀ ହେବା ପାଇଁ। ସେଥିପାଇଁ ପ୍ରତି ନିର୍ବାଚନରେ ବୁଲି ଲୋକଙ୍କ ମତ ନେଉଛି ଏବଂ ଲୋକମାନେ ମଧ୍ୟ ମୋତେ କହୁଛନ୍ତି, ଆପଣ ଟିକେଟ୍ ପାଇ ଆସନ୍ତୁ, ଭଲ ହେବ, ଆପଣ ଜିତିପାରିବେ। ଭଦ୍ରକ ଲୋକସଭା ଆସନରେ ଏଯାଏଁ ଥରେ ବି ବିଜୟବାନା ଉଡ଼ାଇବାର ସୁଯୋଗ ପାଇନି ବିଜେପି। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ଦଳୀୟ ପ୍ରାର୍ଥୀ ଶରତ ଦାସଙ୍କୁ ବିଜେପି ଏଥର ନ ଦୋହରାଇ ନୂଆ ଚେହେରାକୁ ମଇଦାନକୁ ଉତାରିପାରେ ବୋଲି ଚର୍ଚ୍ଚା ହେଉଛି। ଏହି କ୍ରମରେ ଦଳର ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଆଗକୁ ଆସୁଛି ବିଷ୍ଣୁ ସେଠୀଙ୍କ ନାଁ। କିନ୍ତୁ ବିଷ୍ଣୁ ଲୋକସଭା ପରିବର୍ତ୍ତେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଅଧିକ ଆଗ୍ରହୀ ବୋଲି ଆଲୋଚନା ହେଉଥିବାରୁ ଦଳ ପୁଣି ଶରତ ଦାସଙ୍କୁ ସୁଯୋଗ ଦେଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ କିଛି ଦିନ ହେବ ବିଭିନ୍ନ କାର୍ଯ୍ୟକ୍ରମରେ ଶରତଙ୍କ ସକ୍ରିୟ ଅଂଶଗ୍ରହଣ ତାଙ୍କ ପ୍ରାର୍ଥୀତ୍ୱ ସମ୍ଭାବନା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅର୍ଜୁନ ବାବୁ ଜଣେ ବୟୋଜ୍ୟେଷ୍ଠ ବରିଷ୍ଠ ଲୋକ, ମୁଁ ତାଙ୍କୁ ସମ୍ମାନ କରୁଛି। କିନ୍ତୁ ରାଜନୀତି କ୍ଷେତ୍ରରେ ଜଣେ ସାଂସଦ ଭାବରେ ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦିତା କରି ଜିତିବା ପାଇଁ ନିଶ୍ଚିତ ଭାବରେ ଆଶା ରଖିଛି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ, ଶିକ୍ଷା ଠାରୁ, ରାସ୍ତାଘାଟ ଠାରୁ ଆରମ୍ଭ କରି ଡ୍ରେନେଜ୍ ସିଷ୍ଟମ ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ରହିଛି, ୟାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଦଳ ନିଷ୍ପତ୍ତି ଯାହା କରିବ, ସେ କଥାକୁ ମୁଁ ଅଙ୍ଗୀକାର କରିବି। ଦଳ ଯଦି କହିବ ପାର୍ଲାମେଣ୍ଟ ଲଢ଼, ମୁଁ ତ ଲଢ଼ିବି। ଦଳ କହିବ ଯଦି ବିଧାନସଭା ଲଢ଼, ସେ ନିର୍ବାଚନ ବି ମୁଁ ଲଢ଼ିବି। ତେଣୁ ଦଳୀୟ ନିଷ୍ପତ୍ତିକୁ ମୁଁ ସର୍ବାଗ୍ରେ ଗ୍ରହଣ କରିବି। 19 ମହାସମର ବିଜୟ ଲକ୍ଷ୍ୟରେ ବିଜେଡି ଚକ୍ରବ୍ୟୁହ ଭିତରକୁ ବାପା ଅର୍ଜୁନଙ୍କୁ ନା ପୁଅ ଅଭିମନ୍ୟୁକୁ ପଠାଉଛି, ତାହା ଜାଣିବାକୁ ଭୋଟର ଯେତିକି ଆଗ୍ରହୀ, ସେତିକି ଉତ୍ସୁକ ବିରୋଧୀଙ୍କ ରଣନୀତି ପରଖିବାକୁ।